ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ଈଶ୍ୱର ସମସ୍ତଙ୍କ ହୃଦୟରେ କିପରି ଭାବେ ବିରାଜମାନ କରିଛନ୍ତି। ତେଣୁ ଭଗବାନଙ୍କୁ ଆମେ ପାଇବାର ସ୍ଥାନ ପ୍ରକୃତ କେଉଁଠାରେ ଅଛି ରହିଛି, ତାରି ପ୍ରସଙ୍ଗରେ ଆମେ କିଛି ଆଜି ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ଭଗବାନ ଆମମାନଙ୍କ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ଜଣେ ଡାକ୍ତର ଆମର ହୃତ୍ପିଣ୍ଡକୁ ବାହାର କରିଦେଉଛି, କ'ଣ ଯଦି ଜଣଙ୍କର ହୃତ୍ପିଣ୍ଡ ନଷ୍ଟ ହେଇଯାଉଛି, ଅନ୍ୟ ଗୋଟେ ହୃତ୍ପିଣ୍ଡ ଆଣିକି ସେଠାରେ ଲଗେଇ ଦେଉଛି। ଲଗେଇଦେଲେ କ'ଣ ହେଉଛି ନା, ସେ ଲୋକ ମଧ୍ୟ ଚଳପ୍ରଚଳ ହେଉଛି କିଛି ଦିନ ପାଇଁ। ତେଣୁ ଆମ ହୃଦୟ ଭିତରେ ଯେଉଁ ହୃତ୍ପିଣ୍ଡ ରହୁଛି, ସେଇ ହୃତ୍ପିଣ୍ଡ ଭିତରେ ଯେଉଁ ଶକ୍ତି ରହୁଛି, ସେଇ ଶକ୍ତିକୁ କିନ୍ତୁ ସିଏ ପ୍ରତ୍ୟାରୋପଣ କରିପାରୁନାହିଁ। ହୃଦୟ ହୃତ୍ପିଣ୍ଡଟାକୁ ପ୍ରତ୍ୟାରୋପଣ କରିଦେଉଛି ଅନ୍ୟ ସ୍ଥାନରେ ନେଇକି, କିନ୍ତୁ ହୃତ୍ପିଣ୍ଡ ଭିତରେ ଯେଉଁ ଶକ୍ତି ନିହିତ ଅଛି, ସେ ଶକ୍ତିକୁ ଡାକ୍ତରମାନେ ଜାଣିପାରୁନାହାନ୍ତି। ଏଇଟା ଆମର ହେଉଛି ପ୍ରକୃତ ପ୍ରମାଣ। ତେଣୁ ହୃତ୍ପିଣ୍ଡକୁ ସିନା ଥୋଇ ଦେଉଛି ଅନ୍ୟ ଗୋଟେ ଶରୀର ହୃତ୍ପିଣ୍ଡ ପାଖରେ ନେଇକି, କିନ୍ତୁ ହୃତ୍ପିଣ୍ଡ ଭିତରେ ଯେଉଁ ଶକ୍ତି ରହୁଛି, ସେଇ ଶକ୍ତିକୁ ଡାକ୍ତରମାନେ ଜାଣିପାରୁନାହାନ୍ତି। ତାକୁ କିନ୍ତୁ ସେମାନେ ପ୍ରତ୍ୟାରୋପଣ କରିପାରୁନାହାନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଯେତେ ସଂସାରରେ ଜଳ ଦେଖୁଛେ, ଜଳ କ'ଣ ନା, ଜଳ ମାଟି ଭିତରେ ସର୍ବତ୍ର ବ୍ୟାପିକି ରହିଥିଲେ ମଧ୍ୟ ସେ କ'ଣ ହେଉଛି ନା, କୂଅରୁ ଆମେ ଖୋଳିଲା ପରେ ତାକୁ ପାଉଛେ। ତେଣୁ ମାଟି ଭିତରେ ସର୍ବସ୍ତ ସ୍ଥାନରେ ଜଳ ରହିଥିଲେ ମଧ୍ୟ ଆମେ ଯେମିତି ତାକୁ କୂଅରୁ ଖୋଳିବା ପରେ ପାଉଛେ, ତେଣୁ ଭଗବାନ ସେମିତି ସର୍ବତ୍ର ବ୍ୟାପିକି ରହିଥିଲେ ମଧ୍ୟ ସିଏ ହୃତ୍ପିଣ୍ଡ ଭିତରେ, ଆମ ହୃଦୟ ଭିତରେ ଯେଉଁ ଶକ୍ତି ନିହିତ ଅଛି, ସେଇ ହୃଦୟ ଭିତରେ ସେ ନିବାସ କରିଥାନ୍ତି। ଆମେ ତାଙ୍କୁ ସେଇଭଳି ପ୍ରଗାଢ଼ ଭକ୍ତି ନିଷ୍ଠାରେ ତାଙ୍କର ଅନୁଭବ କରିବାକୁ ହେଲେ ଆମକୁ ସେଇଭଳି କର୍ମ କରିବାକୁ ପଡ଼ିବ। ସେଇଭଳି କଲେ ଆମେ ଯାଇକି ପରିଶ୍ରମ କଲେ ଆମେ ତାଙ୍କୁ ଦର୍ଶନ କରିପାରିବା। ଯେମିତି ମାଟି ମାଟିରେ ସର୍ବତ୍ର ଜଳ ବ୍ୟାପିକି ରହିଥିଲେ ମଧ୍ୟ ଆମେ କ'ଣ ପରିଶ୍ରମ ନ କଲେ, କୂଅଟେ ଖୋଳିବା, ଖୋଳିକି ପରିଶ୍ରମ କଲେ ଯାଇକିନା କୂଅରୁ ଜଳ ପାଇପାରୁଛେ। ପରିଶ୍ରମ ନ କଲେ କ'ଣ ପାଇପାରୁଛେ କି? ପାଇପାରୁନି। ତେଣୁ ସେଇଭଳି ଆମେ କ'ଣ କରିବା ନା, ଆମେ ସବୁବେଳେ ଭଗବାନଙ୍କୁ ଯେତେବେଳେ ସର୍ବତ୍ର ବିରାଜମାନ ଅଛନ୍ତି, ସବୁ ହୃଦୟ ଭିତରେ ଅଛନ୍ତି, ତେଣୁ ଆମେ କ'ଣ କରିବା ନା, ତାଙ୍କୁ ଆମର ବିଭିନ୍ନ ପ୍ରକାର ଭକ୍ତି ମାର୍ଗରେ ହେଉ, ଜ୍ଞାନ ମାର୍ଗରେ ହେଉ, ଯେକୌଣସି ମାର୍ଗରେ ସାଧନା କରି ଆମେ ତାଙ୍କୁ ପାଇପାରିବା। ଆଉ ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଗାଈର ଆମେ ଉଦାହରଣ ଦେବା। ଗାଈ ଭିତରେ, ଗାଈ ଗୋଟେ ପଶୁ ଜାତୀୟ ସେ ପ୍ରାଣୀ, କିନ୍ତୁ ତା ପାଖରେ ଯେଉଁ କ୍ଷୀର ରହୁଛି, ସେ କ୍ଷୀର ସର୍ବତ୍ର ଶରୀରରେ ବ୍ୟାପିକି ଥିଲେ ମଧ୍ୟ ଆମେ ପାଉଛେ କେଉଁଠୁ ନା, ତା ପହ୍ନାରୁ ହିଁ ପାଉଛେ। ତେଣୁ ତା ପହ୍ନାରେ କ୍ଷୀର ଆମେ ପାଉଛେ, ଗାଈ କ୍ଷୀର, କିନ୍ତୁ ସର୍ବାଙ୍ଗ ଶରୀରରୁ ଆମେ କ୍ଷୀରଟା ପାଉନେ। ସର୍ବାଙ୍ଗ ଶରୀରରେ କ୍ଷୀର ଥିଲେ ମଧ୍ୟ ଆମର ପାଇବାର ସ୍ଥାନ ହେଉଛି ପହ୍ନା। ସେଇଭଳି ଅର୍ଜୁନକୁ ଭଗବାନ ବୁଝାଇଥିଲେ, ଗୀତାରେ ବୁଝାଇଥିଲେ କ'ଣ? ଈଶ୍ୱର ସର୍ବଭୂତାନାଂ ହୃଦୟେ ଜୁନତିଷ୍ଠତି। ହେ ଅର୍ଜୁନ, ଈଶ୍ୱର ସର୍ବଭୂତରେ ଅଛନ୍ତି, ସବୁ ଭିତରେ ଅଛନ୍ତି। ତେଣୁ ମୋତେ ତମେ ଏଇଠାରେ ଦେଖୁଛ, ମୁଁ କିନ୍ତୁ ସବୁ ଭିତରେ ଅଛି। ତେଣୁ ସବୁ ଭିତରେ ଭଗବାନ ରହିବାର ପ୍ରମାଣ ଆପଣମାନଙ୍କ ସାମ୍ନାରେ ଯୋଡ଼ିଏ ଉଦାହରଣ ଦେଲି। ଗୋଟେ ହେଉଛି ପାଣି, ଆଉ ଗୋଟେ ହେଉଛି କ୍ଷୀର। ସେଇଭଳି ଆମ ସମସ୍ତଙ୍କ ହୃଦୟ ଭିତରେ ହିଁ ଭଗବାନ ବିରାଜମାନ କରନ୍ତି। ତେଣୁ ହୃଦୟ ଭିତରେ ଯେଉଁ ଭଗବାନ ବିରାଜମାନ କରନ୍ତି, ଆମେ ତାଙ୍କୁ ପାଇବା ପାଇଁ ହେଲେ ଆମର ଏକାଗ୍ର ନିଷ୍ଠା ଦରକାର। ଯେମିତି ଆମେ ସମସ୍ତଙ୍କୁ ଦେଖୁଛେ, ସମସ୍ତଙ୍କର ଆଖି ଅଛି, ସମସ୍ତେ ଆଖିରେ ଦେଖୁଛନ୍ତି, ଆଖି ଗୁଡ଼ାକ ଆମେ ଦେଖିବାକୁ ପାଉଛେ, କିନ୍ତୁ ଆଖି ଭିତରେ ଯେଉଁ ଦେଖିବାର ଶକ୍ତି ନିହିତ ଅଛି, ସେଇ ଶକ୍ତି ଆମର ସୂକ୍ଷ୍ମ ଶରୀରରେ ରହିଥାଏ। ତେଣୁ ଆମେ ଦେଖିବା ପାଇଁ ହେଲେ ସେଇ ଯେଉଁ ସୂକ୍ଷ୍ମ ଶରୀରରେ ଚକ୍ଷୁର ଦେଖିବା ଶକ୍ତିଟା ରହିଛି, ସେ ଶକ୍ତିକୁ ଆମେ ଦେଖିପାରୁନାହିଁ। ଆମେ ସମସ୍ତେ ସମସ୍ତଙ୍କ ଆଖିଟାକୁ ଦେଖୁଛେ, କିନ୍ତୁ ଆଖି ଭିତରେ ଯେଉଁ ଦେଖିବାର ଶକ୍ତିଟା ରହିଛି, ସେଇ ସୂକ୍ଷ୍ମ ଶରୀରରେ କେମିତି ନିହିତ ଅଛି, ସେଇଟା କ'ଣ ଆମେ ଜାଣିପାରୁଛେ? କେହି ହେଲେ ଜାଣିପାରୁନାହିଁ। ସେଇଭଳି ଭଗବାନଙ୍କୁ, ଭଗବାନ ସର୍ବତ୍ର ବ୍ୟାପିକି ଅଛନ୍ତି, କିନ୍ତୁ ଆମେ ସେଇ ଜିନିଷଟାକୁ ଜାଣିବା ପାଇଁ ହେଲେ ବହୁତ ସାଧନା ଦରକାର। ତେଣୁ ସେଇ ସାଧନା ଯୋଗୀ ଋଷି ମୁନିମାନେ ବିଭିନ୍ନ ପ୍ରକାର ସୂକ୍ଷ୍ମ ଶରୀରରେ ସେମାନେ ଅନୁଭବ କରନ୍ତି। ସ୍ଥୂଳ ଶରୀର ଅନୁଭବ ହୁଏ ନାହିଁ, ସୂକ୍ଷ୍ମ ଶରୀରରେ ସେମାନେ ଅନୁଭବ କରନ୍ତି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଏଠି ମୁଁ କହି ରଖୁଛି, ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କର୍ମ ଭିତରେ ଯେତେବେଳେ ଭୁଲ କର୍ମ ଗୁଡ଼ା କରି ବସୁଛେ, କୌଣସି ପଶୁକୁ ନିହିତ କରିଦେଉଛେ, ହାଣି ଦେଉଛେ କି କୌଣସି ଲୋକକୁ ଆମେ ମର୍ଡ଼ର କରିଦେଉଛେ, ଏସବୁ ଜିନିଷ ଗୁଡ଼ା ଯେତେବେଳେ ଦେଖୁଛେ ଆମେ ସଂସାରରେ ହେଉଛି, ଏମାନେ କ'ଣ ନା ବହୁତ ପ୍ରକାର ଅପରାଧରେ ଭାଗି ହେଉଛନ୍ତି। କାହିଁକି ନା ତା ଭିତରେ ଭଗବତ ଶକ୍ତି ଜାଗ୍ରତ, ସମସ୍ତଙ୍କ ଭିତରେ ଭଗବତୀ ଶକ୍ତି ଜାଗ୍ରତ। ତେଣୁ କୌଣସି ପ୍ରାଣୀ, ପଶୁ ପ୍ରାଣୀ ଯିଏ ବି ହେଉ, ତାଙ୍କୁ ଆମେ ମରଣାତ୍ମକ ଯନ୍ତ୍ରଣା ଦେବା କି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ମାରିଦେବା ହେଉଛି ବହୁତ ଅପରାଧର କାରଣ। ତେଣୁ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।